नमस्कार ऑगस्ट डॉट को स्वागत करछु बिस्मि नजर पकाबा वर्तमान हेडलाइंस उपरे ଦେଶରେ ବେକାବୁ ହେଉଛି କରୋନା। ଚବିଶ ଘଣ୍ଟାରେ 48,440 ପଜିଟିଭ, ଗୋଟିଏ ଦିନରେ ଗଲା 755 ଜୀବନ। ମୃତ୍ୟୁ ସଂଖ୍ୟାରେ ଫ୍ରାନ୍ସକୁ ଟପି ଷଷ୍ଠ ସ୍ଥାନରେ। ଆମେରିକାରେ ଗୋଟିଏ ଦିନରେ 76,000 ନୂଆ କେସ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21,000 ପାର, ଭୟଭୀତ ନେବାକୁ କହିଲେ ସରକାର। ପ୍ଲାଜମା ଦାନ କରିବାକୁ ଆଗେଇ ଆସିବାକୁ ଅନୁରୋଧ। ଏଥର ଗ୍ରାମାଞ୍ଚଳରେ ବି ଘରେ ରହି ହୋଇପାରିବେ ଚିକିତ୍ସା। ଅଡୁଆ ବଢ଼ିଲା ପରେ ପ୍ରତିକ୍ରିୟା ରଖିଲେ ବାବା ଆର୍ତ୍ତତ୍ ରାଣା। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ରଖିଲେ ମତ, ମନ୍ତ୍ର ଫୁଙ୍କି 300 କରୋନା ରୋଗୀଙ୍କୁ ଭଲ କରିବାକୁ କହିଥିବାରୁ ଚନ୍ଦ୍ରଶେଖରପୁର ଥାନାରେ ହୋଇଛି ଏତଲା। ଶୁଣିଲାଣି ଜଳସମ୍ପଦ ବିଭାଗ ନିଜେ କୁଡ଼ି କୋଦ ଧରି କେନାଲ ସଫା କଲେ ଚାଷୀ। ଦୀର୍ଘ 8 ବର୍ଷ ଧରି ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ଶେଷରେ ହୋଇଥିଲେ ନିରାଶ। ପୁଣି ଭାରତ ଉପରେ ପଙ୍ଗପାଳ ଭୟ, ରାଜସ୍ଥାନର ମରୁଭୂମିରେ ହେଉଛି ଏକାଠି। ଅନ୍ତରାଷ୍ଟ୍ରୀୟ ସଂସ୍ଥା ଦେଲା ଚେତାବନୀ, ପଞ୍ଜାବ, ଗୁଜରାଟ ଓ ଉତ୍ତରପ୍ରଦେଶରେ ସବୁଠୁ ବଡ଼ ବିପଦ। ରେଳ ଷ୍ଟେସନ ଏୟାରପୋର୍ଟର ସୁବିଧା, ରେଳବାଇ ଆରମ୍ଭ କଲା ଚେକ୍ ଇନ୍ ସହ ବୋର୍ଡିଂ ପାସ୍ ସୁବିଧା। ପ୍ରଥମ କରି ପ୍ରୟାଗରାଜ ରେଳ ଷ୍ଟେସନରେ ଆରମ୍ଭ, କରୋନା ପାଇଁ ରେଳବାଇର କଣ୍ଟାକ୍ଟଲେସ୍ ଟିକେଟ୍ କରାଯାଉଛି ଯାଞ୍ଚ। ସେନାରେ ମହିଳାଙ୍କ ବଡ଼ ବିଜୟ, ସ୍ଥାୟୀ କମିଶନ ନେଇ ପ୍ରସ୍ତାବ ଉପରେ ପ୍ରତିରକ୍ଷା ମନ୍ତ୍ରଣାଳୟର ମୋହର। ଯୋଗ୍ୟତା ଅନୁସାରେ ଏବେ ମହିଳାମାନଙ୍କୁ ବି ସେନାର ସବୁ ବିଭାଗରେ ମିଳିବ କାର୍ଯ୍ୟର ସୁଯୋଗ। ଏବଂ ସେପ୍ଟେମ୍ବର 19 ଦୁବାଇରେ ହୋଇପାରେ ଆଇପିଏଲ୍, ନଭେମ୍ବର 8 ଖେଳାଯିବ ଫାଇନାଲ। ସପ୍ତାହେ ମଧ୍ୟରେ ବିସିସିଆଇ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ଅଗଷ୍ଟ 20 ସୁଦ୍ଧା ଅଭ୍ୟାସ ଆରମ୍ଭ କରିବେ ଖେଳାଳି।